ତାଙ୍କେ ରକ୍ଷା କରୁଛି କରବ କରୁଛି କରବ ପବିତ୍ର ବିଧାନସଭାକୁ ଏ ଅପବିତ୍ର କରତେ ଦିଚ୍ଛି ନା ଦେବ ନା ଦିଚ୍ଛି ନା ଦେବ ନା ପବିତ୍ର ବିଧାନସଭାର ଗରିମା ନଷ୍ଟ କଲେ କେନ ତୃଣମୂଳ କଂଗ୍ରେସ ଜବାବ ଦଉ ପବିତ୍ର ବିଧାନସଭାର ଗରିମା ନଷ୍ଟ କଲେ କେନ ପରିଷଦୀୟ ମନ୍ତ୍ରୀ ଜବାବ ଚାହି ଜବାବ ଦଉ ପବିତ୍ର ବିଧାନସଭାକୁ ଅପବିତ୍ର କଲେ କେନ ତୃଣମୂଳ କଂଗ୍ରେସ ଜବାବ ଦଉ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଏଗିଏ ଚାଲ ଜର କଦମ ବନ୍ଦେ ମାତରମ୍ ମନ୍ତ୍ର ମୋଦେର ସଞ୍ଜୀବନ ବନ୍ଦେ ମାତରମ୍ ଭାରତ ମାତା କି ଜୟ ଭାରତ ମାତା କି ଜୟ ଭାରତ ମାତା କି ଜୟ ପବିତ୍ର ବିଧାନସଭାର ଗରିମା ନଷ୍ଟ କଲେ କେନ ତୃଣମୂଳ କଂଗ୍ରେସ ଜବାବ ଦଉ ପବିତ୍ର ବିଧାନସଭାର ଗରିମା ନଷ୍ଟ କଲେ କେନ ତୃଣମୂଳ କଂଗ୍ରେସ ଜବାବ ଦଉ ବିଧାନସଭାକେ ପାର୍ଟି ଅଫିସ୍ ପରିଣତ କଲେ କେନ ପରିଷଦୀୟ ମନ୍ତ୍ରୀ ଜବାବ ଦଉ ବିଧାନସଭା ଝଣ୍ଡା ଧରି ପାର୍ଟି ଅଫିସ୍ ପରିଣତ କଲେ କେନ ପରିଷଦୀୟ ମନ୍ତ୍ରୀ ଜବାବ ଦଉ ଜବାବ ଦଉ ଜବାବ ଦଉ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଏଗିଏ ଚାଲ ଜର କଦମ ବନ୍ଦେ ମାତରମ୍ ମନ୍ତ୍ର ବଦର ସଞ୍ଜୀବନ ବନ୍ଦେ ମାତରମ୍ ବିଜେପି ପରିଷଦୀୟ ଦଳ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛେ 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 ଭାରତ ମାତା କି ଜୟ ଭାରତ ମାତା କି ଜୟ ଭାରତ ମାତା କି ଜୟ ମୋବାଇଲ୍ କରେ।